ହ୍ୟାଲୋ ବ୍ୟୁଟିଫୁଲ୍ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆମେ ଆଜି ଗୋଟେ ଯିବୁ ବ୍ୟୁଟିଫୁଲ୍ ପ୍ଲେସ୍କୁ ଭୋଜି କରିବା ପାଇଁ। ତ ସେ ଜାଗାର ନାଁ ହେଉଛି ଅଶୋକଝର, ଯାଜପୁର ସୁକିନ୍ଦାରେ ପଡ଼ୁଛି। ଆଉ ଆମେ 4-5 ଜଣ ଯାଉଛୁ ଭୋଜି କରିବା ପାଇଁ। ଆଉ ଚାଲ ସେଠି ଯାକ ଯିବା, କ'ଣ କେମିତି ହେଉଛି ଦେଖିବା। ଏଠି ଦେଖିପାରୁଥିବ ତ କେମିତି ବ୍ୟାଗ୍ ଧରିଛି, ଏପଟେ ବ୍ୟାଗ୍ ଧରିଛି, ଆଉ ଏପଟେ ବ୍ୟାଗ୍ ଧରିଛି, ଆମ କାଠ ଧରିଛି। ତ ଆମ ପିଲାମାନେ ଏତେ ପରେ ଆସିବେ, ରାସ୍ତା କଭର କରିଦେଇଛନ୍ତି। ଆକ୍ଚୁଆଲି ଏବେ ଆମେ ଅଶୋକଧରରେ ପହଞ୍ଚିଗଲୁ। ଆଉ 2-3 ଜଣ ଆସିବେ କାମାକ୍ଷା ନଗରରୁ। ଆଉ ଏଇ ଘରେ ଆମେ ଏଇ ଘରେ ରୋଷେଇ ଚାଲିଛି। ତ ଯେଉଁମାନେ ବି ଆସିବେ, ବର୍ଷା ଦିନ ହେଉ କି ଖରା ଦିନ ହେଉ କି ଶୀତ ଦିନ ଆସୁ, ଯେଉଁ ଟାଇମ୍ରେ ଆସିଲେ ଏଇଠି ସବୁ କିଛି ସୁବିଧା ଅଛି ରୋଷେଇବାସ କରିବା ପାଇଁ। ତ ଆକ୍ଚୁଆଲି ଯେତେବେଳେ ବର୍ଷା ନ ହେଉଥିଲା ସେ ତଳେ ରୋଷେଇ କରୁଥିଲେ। ତ ଏବେ ବର୍ଷା ଟାଇମ୍ ନା, ସେଥିପାଇଁ ଆମେ ଏଇ ଘରେ ଭିତରେ ରୋଷେଇ କରୁଛୁ। ଘର ଭିତରେ ନୁହେଁ ତ, ଏ ବାହାରେ ଚୁଲି ସବୁ ଅଛି, ଲୋକମାନେ ବି ଏଇଠି ରୋଷେଇ କରୁଛନ୍ତି, ଆଉ ସେ ଉପରେ ବି ଅଛି। ଆଉ ଚାଲ ଏବେ ଆମର ଯାହା କିଛି ଆୟୋଜନ ଅଛି ତା ବାହାର କରିଦେବା, ତା'ପରେ କଣ୍ଟିନ୍ୟୁ ବ୍ଲଗ୍ କରିବା। ଆଉ ଏବେ ଆମେ ପାଣି ଆଣିବା ପାଇଁ ଯାଉଛୁ, ଆମର ପାଣି ଆସୁଛି ସେପଟୁ ଲାଗିଛି। ଏତେ ସମୟ ହେଲାଣି, ଏ ବର୍ତ୍ତମାନ ଗୋଟେ ଚୁଲି ତା ଜଳୁଛି, ଲଗାଇଦେଲି ପାଣି ଗରମ ହେଇଗଲାଣି ନା କ'ଣ, ପାଣି ଏଇନା ଦିଆଯିବ ଗରମ ହେଇଯିବ କ'ଣ, ଧୂଆଁ ଉଠୁଛି, ଧୂଆଁରେ ଉଠନ୍ତୁ ନା କାଠ ଧୂଆଁ। ବର୍ତ୍ତମାନ ପାଗ କରାହେବ ଆମର ପକୋଡ଼ା ପାଇଁ, ତା'ପରେ ପରେ ଚିକେନ୍ କରିବା, କଣ୍ଡଳା ହବ, ପୁରା ଖରା ଖରା ପାଗ। ଆଉ ସେପଟେ ଦେଖିପାରୁଥିବେ ବାତ୍ୟାରେ କେତେ ପାଣି ହେଇଛି ଦେଖିପାରୁଥିବେ ସେ ପାଖରେ। ତ ଭୋଜି ସରିଲେ ଏଠି ଏତେ ସୁନ୍ଦର ଭାବରେ ଗୋଟେ ପାର୍କ ହେଇଛି, ସେଠି ଯିବା ବୁଲିବା ପାଇଁ। ବାତ୍ୟାରେ କେତେ ପାଣି ହେଇଛି ସେଟା ଟିକେ ଦେଖିବାକୁ ପଡ଼ିବ, ଗାଧେଇଲାବେଳେ ଦେଖିବେନି, ଦେଖିପାରୁଥିବା ଆମର ପୁରା ରେଡ଼ି। ତ ଛାନାଛୁନି ଆରମ୍ଭ ହେଇଯାଇଛି, ଛାନ ଯେତିକି ଅଧା ଖାଇସାରିଲେଣି, ଅଧା କୋଳିରେ ବସିଛି, ଚିକେନ୍ ମସ୍ତ ହେଇଛି। ନିଜ ନିଜକୁ ଭଲ ଲାଗେ, ଏପଟେ ଦେଖିପାରୁଥିବେ ପୁରା ପାଗ ପୁରା କ୍ଲିନ୍ ହେଇଯାଇଛି ପାଗ, ସେପଟେ ପାଣି ଝରଣା। ଆଉ ଟିକେ ପରେ ସେପଟକୁ ଯିବା, ପୁରା ଖରା ଆଜି ପାଗ ପୁରା ଓକେ। ପିଆଜ କଟା ଯିବ, ପିଆଜ ଅଲରେଡ଼ି ଆମର ପକୋଡ଼ା ଛନା ସରିଲାଣି, ତ ପିଆଜ କଟା ହେଲେ ଆମ ଚିକେନ୍ ବି ଆରମ୍ଭ ହେବ। ପିଆଜ କାଟିବାଟା ଭାରି କଷ୍ଟ। ତ ଏବେ ଆମେ ଯାଉଛୁ ଗାଧୋଇବା ପାଇଁ, ଆଉ ଆମର ସବୁ ରେଡ଼ି ହେଇଗଲାଣି, ଆଉ ମୋ ଭାଇମାନେ ବି କାମେଠାରୁ ପଳେଇ ଆସିଲେଣି। ତ ଆଉ ଜଣେ ଯାଇଛି ପାଣି ଆଣିବା ପାଇଁ। ଆଉ ଏଇଟା କ'ଣ ତେଲ ସାବୁନ, ତ ଚାଲ ଯିବା ପାଇଁ, ଚାଲ ଯିବ ମୁଁ ଆମେ 2 ଜଣ ଯିବୁ ଗାଧୋଇବା ପାଇଁ। ଆଉ ଏମାନେ ତ ସବୁ ଗାଧୋଇକି ଆସିଛନ୍ତି, ଆଉ ଗାଧୋଇ ଆସିବାରୁ ତା'ପରେ କ'ଣ ହେଉଛି କ'ଣ, ଏପଟେ ସବୁ ମାନେ ରୋଷେଇ ମାନେ କ'ଣ କହୁଛି ଭୋଜି କରନ୍ତି। ଆଉ ଏବେ ତ ବର୍ଷା ଦିନ, ସେଥିପାଇଁ କିଏ ଆସିନାହାନ୍ତି, ତ ଆମେ ଖାଲି ଏକୁଟି ଆସିଛୁ ଭୋଜି କରିବା ପାଇଁ। ଆମେ ତ ଏକୁଟି ଆସୁଛି, ଆଉ ସବୁ ମାନେ ଆସିଛନ୍ତି, ହେଲେ ମୁଁ ମାନେ ୱାଟର ଫୁଲ୍ ଏଠି ଭଲ ମାନେ ହୁଏ, ଆଘରେ ହୁଏ, ସେଠି ଆମକୁ ଟିକେ ଦୂର ହେବ, ବେଶୀ ଦୂର ଟିକେ ପାଖରେ ହେବ, ତ ସେଠି ଆମେ ଯିବୁନି, କାରଣ ଆମକୁ ଟାଇମ୍ ବି ଅଧିକ ହେଇଗଲାନି, ଭୋକ ନ ହେଲାନି। ତ ଏଠି ଆମେ ସେଠି ଆମେ ଗାଧୋଇକି ବି ଖାଇକି ତା'ପରେ ପାର୍କ ଯିବା ଦେଖିବା। ତ ଆମେ ଏଇଠି ଗାଧୋଇ ପଡ଼ିବା, ଏଇଠି ପୁରା ଠିକ୍ ଠାକ୍ ଅଛି ଗାଧୋଇବା ପାଇଁ, ଦେଖିବାର ନଜାରା, ଚାରିପଟେ ଖାଲି ପାହାଡ଼ ହିଁ ପାହାଡ଼। ତ ଏବେ ଆମେ ଗାଧୋଇ ସାରିଲୁ, ଆଉ ଏଇଭଳିଆ ଛୋଟ ଜାଗାରେ ହିଁ ଗାଧୋଇଲୁ। ଏବେ ଆମର କ୍ଷତ ସବୁ ସରିଗଲା, ଆଉ ଏବେ ଚାଲନ୍ତୁ ଯିବା ଅଶୋକଧର ବୁଲି, ଅଶୋକଧର ପାର୍କ, ଆଉ ଟିକେ ଅଶୋକଧର ଯାହା ସବୁ ଅଛି ମନ୍ଦିର ଟିକେ ବୁଲାବୁଲି କରିବା। ଦେଖେଇଲୁନି ଏଥିପାଇଁ ଯେ ଭୋଜି ସମସ୍ତ ଭୋଜି ଖାଇବା ସମସ୍ତେ ଦେଖାଉଛନ୍ତି, ତ ଆମେ ଆମେ ଦେଖେଇଲୁନି, ଆଉ ଜାଣିଥିବ ତ ଭୋଜି ଯାହା ହେଇଥିବ। ଆଉ ତ ଆମେ ପାର୍କ ଯିବା, ପାର୍କ ଟିକେ ଦେଖିବା କେମିତି କ'ଣ ନଜାରା, ତା'ପରେ ଦେଖିପାରିବେ ସେ ଆମର ସବୁ ସରିଯାଇଛି। ପାଣି ଟିକେ ପି ଟିକେ ପାଣି ଟିକେ ପିଇବା, ତା'ପରେ ଯାଇ ଆମେ ବାହାରିବା। ତ ଇଏ ହେଉଛି ଆମର ଅଶୋକ ପାର୍କର ଗେଟ୍। ଆଉ ଏବେ ଯିବା ଭିତରକୁ, ଆଉ ଏଠି ଗାଡ଼ି ରଖିବା ଷ୍ଟାଣ୍ଡ, ଆଉ ଏଠି 2 ୱେଲକମ୍ କରିବା ପାଇଁ ମୂର୍ତ୍ତି କରାହେଇଛି। ଆଉ ଇଏ ହେଉଛି ଫାଷ୍ଟ ପଡ଼ିବ ଫୁଲ,
तो ठीक जी एमती नजर अच्छे पहाड़ तले एपटे आम आसलु तो ये सीधे आसलु तो ये जा मजा मजी जा एमती नजर अच्छे आईपट जो देखिए देखा जा घर अच्छी तो एक्चुअली से भल पूरा मानने कलर फलर दे कि आर्ट फाट करी भल पूरा सुंदर बाहर करचुअली सेठी आम जा ଏବେ ଚାଲ ସେ ଯେଉଁ ଘର କଥା କହୁଥିଲି ତ ସେଠିକି ଏବେ ଯିବା ଫଟୋ ଉଠିକି ଉଠେଇବା ଏକ ଜାଗା ଏମିତି ରିଲ୍ସ ଫିଲ୍ସ କରିବା ପାଇଁ ବହୁତ ସୁବିଧା ଅଛି ଟୋଟାଲ ଭିତରକୁ ଯାଇ ଦେଖାଉଛି ଏପଟେ ମାନେ ଫଟୋ ଫଟୋ ଉଠାଉଛନ୍ତି ଆଉ ଏବେ ଚାଲ ଯିବା ଆମ ଟିକେ ଭିତରକୁ ଦେଖୁଛୁ ତ ଜାଗା କେମିତି ହେଇଛି ମାନେ ରିଲ୍ସ ଫିଲ୍ସ କରିବା ପାଇଁ ଏତେ ସୁବିଧା ଅଛି କ'ଣ ଦେଖ ଗୋଟେ तो अभी चल जा सेपट को तो घर सेपटे भी भल जगह अच्छी मैं कलर फल पेंटिंग पेंटिंग करी पूरा मस्त भाग देख तो अभी जस्ट खरा पड़ चुकी एत देखा खरा टे कमी गले मस्त आसपटे से फटो फटो चलती आपटे भी जगह पूरा मस्त अच्छी ଆଉ ଏଠି ଛୁଆମାନଙ୍କ ପାଇଁ ବି ଖେଳିବା ପାଇଁ ସବୁ ସୁବିଧା ଅଛି ଜିମ୍ ଫିମ୍ ସବୁ ଅଛି ବୁଲାବୁଲି ସବୁ ସରିଗଲା ଆଉ ଯାହା କିଛି ଦେଖେଇଲି ତ ଆଉ ଥରେ ଆମେ ଆସିବୁ ଏବେ ସେମାନେ ଛାନି ହେଉଛନ୍ତି ଠିକ୍ ସେ ଦେଖେଇ ପାରିନଥିଲି ସେମାନେ ହର୍ନ ମାରୁଛନ୍ତି ବର୍ଷା କରିବା ପାଇଁ ବର୍ଷା ହବନି ସେଠି ସେମିତି ଥାଏ ଗାଭନା ହେଇଯିବି ରହିଯାଅ ଏଠି ରହିଯାଅ କର ଭିଜିକି ଯିବୁ ନା ବର୍ଷା ବେଙ୍ଗ ମୁତିଲେ